ବାଲେଶ୍ୱର ଜିଲ୍ଲା ନୀଳଗିରି ବନ ବିଭାଗ ଅଧୀନ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର କରିବା ଅଭିଯୋଗରେ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ବାରହା ମାଂସ ସହିତ ଗୋଟିଏ ବନ୍ଧୁକ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହିଷାପଟା ଗ୍ରାମର ବୈଦ୍ୟନାଥ ସିଂଙ୍କ ପୁଅ ଶିବଶଙ୍କର ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲରେ ବାରହା ଶିକାର କରିଥିଲେ। ସେହି ବାରହାର ମାଂସକୁ ରାନ୍ଧିବା ପାଇଁ ସଜବାଜ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ରେଞ୍ଜରଙ୍କ ନିର୍ଦ୍ଦେଶରେ ମିତ୍ରପୁର ବନ ବିଭାଗ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଶିବଶଙ୍କରଙ୍କ ଘରୁ ଗୋଟିଏ ବନ୍ଧୁକ ଜବତ କରାଯିବା ସହିତ କିଛି ବାରହା ମାଂସ ମଧ୍ୟ ଜବତ କରାଯାଇଛି। ଏ ନେଇ ମିତ୍ରପୁର ବନ ବିଭାଗ ଏକ ମାମଲା ରୁଜୁ କରିବା ସହିତ ଶିବଶଙ୍କରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।